ସମସ୍ତେ ଗୋପ୍ରାନ ଗୋପୀ ଆଉ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡ଼ି ସେକ୍ରେଟେରୀ। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ହିନ୍ଦୁ ନବବର୍ଷ ଉପଲକ୍ଷେ ବହୁତ ବଡ଼ ରାଲି ବାହାରିଛି ବର୍ତ୍ତମାନ ପାଇଁ ହିନ୍ଦୁ ଧର୍ମାବଲମ୍ବୀ ମାନେ ବାହାର କରୁଛନ୍ତି, କ'ଣ କହିବେ ସେ ଉପରେ? ଆଜ୍ଞା, ସବୁଠୁ ବଡ଼ କଥା ଆମର ହେଉଛି ରମଜାନ ମାସର ଓଷା ମାସ, ଆଜି 22ଟା ଓଷା। ଆର ବର୍ଷ ବି ଆମେ ଆଜ୍ଞା ସ୍ୱାଗତ କରୁଥିଲୁ ହିନ୍ଦୁ ଭାଇମାନଙ୍କୁ ପଣା ସଂକ୍ରାନ୍ତି ନୂଆ, ତାଙ୍କ ନୂଆ ବର୍ଷକୁ ଆମର ନୂଆ। ସବୁଠୁ ବଡ଼ କଥା ହେଉଛି ଭାଇଚାରାର ସହର ଭାଇଚାରା ଆଜ୍ଞା ଇଏ ରହିଛି ରହିବ। ଆର ବର୍ଷ ବି ଆମେ ପାଣି ଜଳ ସ୍ୱାଗତ କରୁଥିଲୁ, ଥଣ୍ଡା ସ୍ୱାଗତ କରୁଥିଲୁ, ଏବେ ବି ଆଜ୍ଞା ଆଜି ବି ଏ ବର୍ଷ ବି ଆମେ ସ୍ୱାଗତ କରୁଛୁ। ଆଜି ବି ଆଜ୍ଞା ତାରିଖ ଯେଉଁ ହେଉଛି ଆମର 14/4/2023, ଆପଣ ଯାହା ବି ଦେଖିଲେ ହିନ୍ଦୁ ମୁସଲିମ ଆମର ଭାଇଚାରା ହେଇକି ଅଛି। ଆମର ମମତର ଜନ୍ମଦିନରେ ଆମର ହିନ୍ଦୁ ଭାଇମାନଙ୍କୁ ଆମକୁ ପାଣି ଜଳ ଆମକୁ ଥଣ୍ଡା ଦେଇଥିଲେ। ଆମେ ତା ପୂର୍ବରୁ ଆମେ 2022ରେ ବି ଆମେ ପାଣି ଥଣ୍ଡା ଦେଇଥିଲୁ, ଏଇ ଓଷା ମାସରେ ପଡ଼ୁଥିଲା। ଆମେ ସବୁଠୁ ବଡ଼ କଥା ହେଉଛି ଆଜ୍ଞା ଆଜି ପଣା ସଂକ୍ରାନ୍ତି ହିନ୍ଦୁ ଭାଇଙ୍କର ବଡ଼ ବର୍ଷ। ଆଜି ବର୍ଷ ହିନ୍ଦୁ ଭାଇର ତାରିଖ, ଆମର ବି ମୁସଲିମ ଭାଇର ଆମର 22 ତାରିଖ, ଆମର ବି ହିନ୍ଦୁ ଭାଇ ଆଉ 1 ତାରିଖ, ଆମର ହେଉଛି 22 ତାରିଖ। ଏହି ହିସାବରେ ଆମ ହିନ୍ଦୁ ଭାଇ ମୁସଲିମ ଭାଇ ଏହି କେନ୍ଦ୍ରାପଡ଼ା ଜିଲ୍ଲାରେ ଶାନ୍ତି ଶୃଙ୍ଖଳାରେ ଚାଲିଛି, ଆଜି ପର୍ଯ୍ୟନ୍ତ ଚାଲିବ। ଯେଉଁ ପର୍ଯ୍ୟନ୍ତ ବଞ୍ଚିଛୁ କେହି ଭାଙ୍ଗି ପାରିବନି ନା କେହି ତୋଡ଼ି ପାରିବନି, ଇଏ ସଂସ୍ଥା ଚାଲିକି ରହିବ।